ଆଗକୁ ଆସିଛି ମକର। କ'ଣ କରିବା, ଥଣ୍ଡା ଇଆଡ଼େ, ତଥାପି ମକରରେ ମଜାମସ୍ତି ଭଲ ଲାଗେ ବୁଲାବୁଲି କରିବା ପାଇଁ। ମକର ଆଗକୁ ଆସିଛି। ଆମ ଗାଁରେ ଜାନୁଆରୀରେ ହେଇଯିବ କ୍ରିକେଟ୍ ଖେଳ। କ୍ରିକେଟ୍ ଖେଳ ତାପରେ ପରେ ପିଲାମାନଙ୍କର, ମାନେ ଛୋଟ ପିଲା ବଡ଼ ପିଲା ସମସ୍ତଙ୍କର ଖେଳ ହେବ। ଖେଳ ତ ହେବ, ଭଲ କଥା। ଯେଉଁ ମକରରେ ଆସିଥାନ୍ତି କ'ଣ ମଦ ବିକିବା ପାଇଁ, ସେ ଆମ ଘର ସାମ୍ନାରେ ବି ବସେଇଥାନ୍ତି। କ'ଣ କରିବା, ଘରର ମଦୁଆ ମାନେ ଖାଲି ପୁରା ରାତି ଦିନ ସେ ମଦ ପିଇ ପିଇ ହିଁ ଭାସୁଥାନ୍ତି, ମଦରେ ହିଁ ଭାସୁଥାନ୍ତି। ଆମ ଘର ସାମ୍ନାରେ ହିଁ ମଦ ଦୋକାନ, ଘରୁ ବାହାରିଲେ ମଦ। ସେଠି ପୁଣି ରସି, ହାଣ୍ଡିଆ, ମହୁଲି ଏସବୁ କିଛି। ଆମର ଗାଁରୁ ମୁଁ ଯାଇଥିଲେ, ଯଦି ବି ଯାଇପାରିବି ଦେଖେଇବି ଆଉ।